ସାଇଙ୍କୁଲ ଠାରେ ଏକ ମରମ ବୋଝେଇ ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଲ ଫାଣ୍ଡି ଅଧୀନସ୍ଥ ସାଇଙ୍କୁଲ ଠାରେ ଏକ ବେଆଇନ ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପୁଲିସ। ଜବତ ଟ୍ରାକ୍ଟରକୁ ଥାନା ପରିସରରେ ରଖାଯାଇଥିବା ବେଳେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ରହିଛି। ସାଇଙ୍କୁଲ ଠାରେ ଏକ ମରମ ବୋଝେଇ ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଲ ଫାଣ୍ଡି ଅଧୀନସ୍ଥ ସାଇଙ୍କୁଲ ଠାରେ ଏକ ବେଆଇନ ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପୁଲିସ। ଜବତ ଟ୍ରାକ୍ଟରକୁ ଥାନା ପରିସରରେ ରଖାଯାଇଥିବା ବେଳେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ରହିଛି। Keonjhar Higher Secondary School, New Colony, CTG Foundation, a Day-Come Residential College. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts Science Commerce and Plus 3 Arts Science Commerce with Honours. Also contact for North Odisha University Distance Course. Contact 94371 57802.